ଉତ୍ତର ପ୍ରଦେଶର ଗୋଟିଏ ଜିଲ୍ଲାରେ ଜଣେ ଗାଁ ଥିଲା ରାଣୀଗଞ୍ଜ। ରାଣୀଗଞ୍ଜ ଗାଁ କେବଳ ବଡ଼ ଲୋକଙ୍କ ପାଇଁ ପ୍ରସିଦ୍ଧ ଥିଲା, ଯେଉଁଠି ସମସ୍ତଙ୍କର ବଡ଼ ବଡ଼ ଘର ଏବଂ ଜମି ମଧ୍ୟ ଥିଲା। ଆସ ଆସ ମାଣିକଚନ୍ଦ, ଆସ, ଆଉ ଆମର ଖୁସିର ବୋଝ ଆମକୁ ଉଠାଉଥିବାର ଦେଖ। ସରପଞ୍ଚ ବାବୁ, ମୁଁ କିଛି ବୁଝିପାରିଲିନି। ଆରେ ତୁମେ ତ ରହିଲେ ଦୁଃଖିଆରେ, ଏଇ ବୋଝ ତୁମଠାରୁ ମଧ୍ୟ ଭାରି ଅଟେ। ଆଉ ଏଠାରେ ଆମେ ଆଉ ଆମର ଜୀବନ ଖୁସିରେ ଭର୍ତ୍ତି ହେଇଛି। ସରପଞ୍ଚ ଏବଂ ସେମାନଙ୍କର ଚେଲାର କଥା ଶୁଣି ମାଣିକଚନ୍ଦ ଦୁଃଖୀ ଏବଂ ଉଦାସ ହୋଇ ସେଠାରୁ ଯିବାକୁ ଲାଗିଲା। ହଁ ହଁ, ଯାଅ ଯାଅ, ନିଜ ଜୀବନର ଟିକିଏ ଦୁଃଖ ତୁମର ବାମନ ଝିଅକୁ ବି ଦେଇଦେବ, କିଏ ଜାଣେ ତାର ଉଚ୍ଚତା ବଢିଯାଇପାରେ। ମାଣିକଚନ୍ଦ ସେଠାରୁ ନିଜ ଘରକୁ ଚାଲିଗଲା। ମାଣିକଚନ୍ଦର ଝିଅ ଭକ୍ତି, ଯାହାର ଉଚ୍ଚତା କେବଳ 3 ଫୁଟ 2 ଇଞ୍ଚ ଥିଲା। ଝିଅ ଭକ୍ତି, କୁଆଡ଼େ ଗଲୁ? ମତେ ଟିକେ ଚିନି ଆଣିଦେଲୁ? ମୋ ଘରକୁ ହଠାତ୍ ବହୁତ କୁଣିଆ ଆସିଗଲେ। ହଁ ଖୁଡ଼ି, ଏବେ ହିଁ ଆଣିଦେଉଛି। ଭକ୍ତି ନିଜ ଘରର ରୁମ୍ ଭିତରୁ ଗୋଟିଏ ଗିନା ଚିନି ଆଣି ନିଜର ପଡ଼ିଶା ଘରକୁ ଦେଇଦିଏ। କଥା କ'ଣ କି ଝିଅ, ଆଜି ମୋର ଝିଅ ନଗ୍ମାର ପ୍ରସ୍ତାବ ଠିକ୍ ହେଇଗଲା, ଭୋଜି କରିବି, ତୁ ଆସିଯିବୁ, ଆଉ ନିଜ ପାଇଁ କିଛି ଦିନର ଖାଇବା ମଧ୍ୟ ନେଇ ଆସିବୁ। କଥା କ'ଣ କି, ଏବେ ତୋର ବାପା ମଧ୍ୟ ବୁଢ଼ା ହେଇଗଲେଣି, ଆଉ ତୋର ବାହାଘର ତ ହେଲା ଭଳିଆ ଲାଗୁନି। ଖୁଡ଼ି, ଏହା ତ ବହୁତ ଖୁସିର କଥା, ମୁଁ ନିଶ୍ଚୟ ଆସିବି। ହଁ ଝିଅ, ଆସିବାକୁ ହେବ, ତୋର ବାହାଘର ତ ଆଉ ହେବନି, କେଉଁଠୁ ମିଳିବ ତତେ ବୁଢ଼ା ବର। ଆଚ୍ଛା ହଉ, ମୁଁ ଏବେ ଯାଉଛି। ଏତିକି କହି ଭକ୍ତିର ପଡ଼ଶୁଣୀ ସେଠାରୁ ଚାଲିଗଲା। ଆଉ ଏହି ସବୁ କଥା ମାଣିକଚନ୍ଦ ଶୁଣିନେଲା, ଆଉ ନିଜର ଝିଅ ଭକ୍ତିକୁ କହିବାକୁ ଲାଗିଲା, ଝିଅ ତୁ କାହିଁକି ଏଇ ଗାଁ ଲୋକମାନଙ୍କ ସହିତ କଥା ହେଉଛୁ, ଯେବେ କି ଏମାନେ ତୁମର ଉଚ୍ଚତା ପାଇଁ ସବୁବେଳେ ଥଟ୍ଟା କରୁଛନ୍ତି। ବାପା, ଏମାନଙ୍କର ଏହା ପିଲାଦିନର ଅଭ୍ୟାସ, ଆଉ ମୁଁ ଏବେ ଏତେ ଆଉ ଭାବୁନି। ଆଉ ତମେ କହିଲ, ଆଜି ତମର ଦିନ କିପରି କଟିଲା? ମତେ ବହୁତ ଭୋକ ଲାଗିଲାଣି ଝିଅ, ଦୟାକରି ମତେ କିଛି ଖାଇବାକୁ ଦେଇଦେ, ସେତେବେଳେ ମୋର ସାହସ ଆସିବ। ଠିକ୍ ଅଛି ବାପା, ମୁଁ ଏବେହି ନେଇକି ଆସୁଛି। ମାଣିକଚନ୍ଦ ନିଜ ଝିଅର ଭକ୍ତି ସହିତ ବହୁତ ଖୁସିରେ ଖାଇବା ଖାଇବାକୁ ଲାଗିଲା। ସେତେବେଳେ ଭକ୍ତି କହିବାକୁ ଲାଗିଲା, ବାପା ଘରେ କାଲି ପାଇଁ ନା କିଛି ଚାଉଳ ବଞ୍ଚିଛି, ଆଉ ନା କ୍ଷୀର, ଆଉ ଗ୍ୟାସ୍ ମଧ୍ୟ ଶେଷ ହେବାକୁ ଆସିଲାଣି, ଜଣା ନାହିଁ କେତେବେଳେ ସରିଯିବ। ମୁଁ ଘରକୁ ଫେରିଲା ବେଳକୁ ଏହାର କିଛି ବ୍ୟବସ୍ଥା କରିଦେବି, ତୁ ଚିନ୍ତା କରନା। କାଲି ଦ୍ୱିପହର ପାଇଁ କିଛି ବାସି ଭାତ ରଖିଦେଇଥିବୁ, ତାହେଲେ କିଛି ଖାଇପାରିବା। ଖାଇସାରିବା ପରେ ମାଣିକଚାନ୍ଦ ଶୋଇପଡ଼େ, କିନ୍ତୁ ତାକୁ ନିଦ ଆସେ ନାହିଁ। ସେ ନିଜର ଯୁବତୀ ଝିଅ ଏବଂ ଘରର ପରିସ୍ଥିତିକୁ ଦେଖିକରି ଚିନ୍ତାରେ ପଡ଼ିଯାଏ। ଆଗାମୀ ଦିନ ମାଣିକଚାନ୍ଦ ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ରେଲୱେ ଷ୍ଟେସନରେ ଯାଇ ପହଞ୍ଚିଯାଏ। ରାଣୀଗଞ୍ଜ ରେଲୱେ ଷ୍ଟେସନ ଯାତ୍ରୀରେ ଭରି ହୋଇଥିଲା। କୋଲେ, ଆରେ ହେ କୋଲେ, ଆଜ୍ଞା କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସେବା କରିବି? ଏଇ ସାମାନ ଉଠାଇକରି ରେଲୱେ ଷ୍ଟେସନ ବାହାରରେ ମୋ ଗାଡ଼ିରେ ରଖିଦିଅ, ଯେମିତି ଆପଣ କହିବେ। ଗୋଟିଏ ବ୍ୟାଗ୍ର 30 ଟଙ୍କା, ଆପଣଙ୍କର ହେଲା 4ଟା ବ୍ୟାଗ୍, ତେବେ ହେଲା ପୁରା 120 ଟଙ୍କା। ଏତେ ବୁଢ଼ା ଲୋକ, ଏ 4ଟା ବ୍ୟାଗ୍ ତୁମେ ଉଠାଇ ପାରିବ କି? କ'ଣ କହିବି ବାବୁ, ଦାୟିତ୍ୱ ମୋତେ ଶକ୍ତିଶାଳୀ କରିଦେଇଛି, ଆପଣ ଦେଖନ୍ତୁ କେବଳ ମୋତେ। ଏତିକି କହି ମାଣିକଚନ୍ଦ ସେ ଇଂରେଜର 4ଟି ଯାକ ବ୍ୟାଗ୍ ଉଠାଇ ନେଲା, ଆଉ ରେଲୱେ ଷ୍ଟେସନରେ ଗାଡ଼ିରେ ରଖାଇବାକୁ ଚାଲିଗଲା। ସେତେବେଳେ ଗୋଟିଏ ବାଇକ୍ ଆଣି ମାଣିକଚନ୍ଦକୁ ଧକ୍କା ଦେଇଦେଲା, ଆଉ ବାଇକ୍ ବାଲା ସେଠାରୁ ଫରାର ହୋଇଗଲା। ଆରେ ବାପରେ, ଏ କ'ଣ ହେଇଗଲା, ମୋର ଗୋଡ଼! ବୁଢ଼ା, ରାସ୍ତା ଦେଖିକରି ଚାଲି ପାରୁନଥିଲୁ ତୁ, ଦେଖିଲୁ ମୋର ସବୁ ସାମାନ ପକେଇ ଦେଲୁ, ଏବେ ଯା, ମୁଁ ତତେ ଗୋଟେ ପଇସା ବି ଦେବିନି। ମାଣିକଚନ୍ଦକୁ ଗୋଡ଼ରେ ବହୁତ ଜୋରେ ଆଘାତ ଲାଗିଗଲା। ମାଣିକଚନ୍ଦକୁ ଡାକ୍ତରଖାନାରେ ଭର୍ତ୍ତି କରିଦିଆଗଲା। ନିଜ ବାପାଙ୍କର ଏପରି ଅବସ୍ଥା ଦେଖିକରି ସେଠାକୁ ଭକ୍ତି ମଧ୍ୟ ଆସିଗଲା। ବାପା, ତୁମେ ଜଲ୍ଦି ଭଲ ହେଇଯିବ, ତୁମେ ଜମା ଚିନ୍ତା କରନି, ମୁଁ ଅଛି ନା ତମ ସହିତ। ଏବେ ଆମର ଗୁଜୁରାଣ କେମିତି ହେବ ଝିଅ, ଏବେ ଆମେ କ'ଣ କରିବା, ନା ହାତରେ ପଇସା ଅଛି, ନା ଆମକୁ ସାହାଯ୍ୟ କରିବାକୁ କିଏ ଅଛି। ମୁଁ ମୋର ସୁନାର କାନର ଝୁମ୍ପି ଫୁଲ ବନ୍ଧା ରଖିଦେଇଛି, ଯଦ୍ୱାରା ତମର ଚିକିତ୍ସାର ପଇସା ଭରିପାରିବି। କାଲିଠାରୁ ମୁଁ ରେଲୱେ ଷ୍ଟେସନରେ କୁଲି ହେଇକି ଯିବି। ଘରର ଲକ୍ଷ୍ମୀକୁ ଅନ୍ୟର ବୋଝ ଉଠାଇବା ଶୋଭା ଦିଏ ନେଇ ଝିଅ, ଆଉ ମୁଁ କ'ଣ କରିବି, ମୁଁ ନିରୁପାୟ। ମାଣିକଚନ୍ଦ ନିଜ ଘରକୁ ଆସିଗଲା, ଆଉ ଆରାମ କରିବାକୁ ଲାଗିଲା, ଆଉ ଭକ୍ତି କୁଲିର କାମ ଆରମ୍ଭ କରିଦେଲା। କୁଲି କୁଲି କୁଲି, ମ୍ୟାଡମ୍ କୁହନ୍ତୁ, ଆପଣଙ୍କର ସାମାନ କେଉଁଠି ରଖିଦେବି? ଷ୍ଟେସନ ବାହାରେ ଗାଡ଼ିରେ ରଖେଇଦିଅ। ଭକ୍ତି ସେହି ମହିଳାର ସାମାନକୁ ଗାଡ଼ିରେ ରଖେଇଦେଲା, ଆଉ ତାଠାରୁ ପଇସା ନେଇଗଲା। ଝିଅ,
ତୁ ଆହୁରି କ'ଣ କ'ଣ କାମ କରିପାରୁଛୁ? ଦେଖିଲେ ତ ଲାଗୁଛି ପାଠଶାଠ ପଢ଼ିଛୁ। ଆଜ୍ଞା, ମୁଁ ବି ଏ ପାସ୍ କରିଛି, ଆଉ ଏବେ ମୋର ବାପାଙ୍କର ଧ୍ୟାନ ରଖୁଛି, ଖାଲି ସମୟରେ ଗାଁର ପିଲାମାନଙ୍କୁ ପଢ଼ାଉଛି ମଧ୍ୟ। ଆରେ ବା, ଏହା ତ ବହୁତ ଭଲ କଥା। ଏଇ ନେ ମୋର କାର୍ଡ଼, ଆଉ ଯେବେ ବି କୌଣସି ଦରକାର ପଡ଼ିବ ତେବେ ମୋତେ କଲ୍ କରିନେବୁ, ମୁଁ ତତେ ସାହାଯ୍ୟ ନିଶ୍ଚୟ କରିବି। ଭକ୍ତି ଏପରି ଦିନରେ କୁଲି ହୋଇ ଘର ଚଳାଇବାର କାମ କରୁଥିଲା, ଆଉ ରାତିରେ ନିଜ ବାପାଙ୍କର ଧ୍ୟାନ ରଖୁଥିଲା। ଧୀରେ ଧୀରେ ଭକ୍ତିର ଚର୍ଚ୍ଚା ପୁରା ଗାଁରେ ହେବାକୁ ଲାଗିଲା। ଭକ୍ତି ବାମନ କୁଲି ନାମରେ ପ୍ରସିଦ୍ଧ ହୋଇସାରିଥିଲା। ଏହି କଥା ସରପଞ୍ଚ ଏବଂ ତାର ଚେଲାକୁ ହଜମ ହେଲା ନାହିଁ। ମାଲିକେ, ଆପଣ ଶୁଣିଛନ୍ତି କି ନାହିଁ, ଆଜିକାଲି କ'ଣ ଚାଲିଛି? କେବଳ ଗୋଟିଏ କଥା ଚାଲିଛି, ଆଉ ତାହେଲା ସେହି କୁଲିର, ସେହି ମାଣିକଚନ୍ଦର ଝିଅ। ହଁ ହଁ, ବାମନ କୁଲି କିଏ ଜାଣି କାହିଁକି ଆମର ଗାଁରେ ଜନ୍ମ ନେଇଗଲା, ୟାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ସରପଞ୍ଚ ଏବଂ ତାର ଚେଲା ଶକ୍ତିମାନ ସ୍ଥିର କଲେ ଯେ ଭକ୍ତିକୁ ପୁରା ବଜାରରେ ଉପହାସ କରାଯିବ। କେବଳ ଦୁଇଟା ହିଁ ବ୍ୟାଗ୍ ଅଛି। ସରପଞ୍ଚ ସେହି ଦୁଇଟି ଯାକ ବ୍ୟାଗରେ ଇଟା ଭର୍ତ୍ତିକୁ ରଖିଥିଲା, ଯାହା ବହୁତ ଓଜନ ଥିଲା। ଭକ୍ତି ସେମାନଙ୍କର ଚକ୍ରାନ୍ତକୁ ବୁଝିପାରିଲା ନାହିଁ, ଆଉ ଦୁଇଟି ଯାକ ଇଟାରେ ଭର୍ତ୍ତି ହୋଇଥିବା ବ୍ୟାଗକୁ ଉଠାଇବାକୁ ଲାଗିଲା। ବହୁତ ଭାରି ଅଛି, ଏଇ ଗୋଟିଏ ବ୍ୟାଗର ଓଜନ ତ 10 ବ୍ୟାଗ ସହିତ ସମାନ ହବ। ଝିଅ, ଏଇଥିପାଇଁ ତ ପଇସା ଦଉଛୁ ଆମେ, ୟାକୁ ଉଠାଇ କରି ଟ୍ରେନରେ ରଖିଦିଅ, ଆମର ଟ୍ରେନ ଛାଡ଼ିବାକୁ ବସିଲାଣି। ଭକ୍ତି ବହୁତ ଅଧିକ ଚେଷ୍ଟା କଲା ସେହି ଓଜନିଆ ବ୍ୟାଗକୁ ଉଠାଇବା ପାଇଁ, କିନ୍ତୁ ସିଏ ଉଠାଇ ପାରିଲା ନାହିଁ, ଆଉ ଏହି କାରଣରୁ ସରପଞ୍ଚ ଏବଂ ଶକ୍ତିମାନର ଟ୍ରେନ ଛାଡ଼ିଦେଲା। ତୁମର କାରଣରୁ ଆମର ଟ୍ରେନ ଚାଲିଗଲା, ଏବେ ପୁରା ଟ୍ରେନର କ୍ଷତିପୂରଣ ଆମକୁ ଦେବାକୁ ପଡ଼ିବ। ଦିଲ୍ଲୀ ଯିବା ପାଇଁ ଗୋଟିଏ ହିଁ ଟ୍ରେନ ଥିଲା, ଆଉ ନାହିଁ ତ କ'ଣ? ବାମନ ହୋଇକରି ଏତେ ବଡ଼ କାମ କାହିଁକି କରିବ ଯଦି କରିପାରିବନି ତମେ? ତୋରି କାରଣରୁ ଆମର ମିଟିଂ ବି ଆମକୁ ରଦ୍ଦ କରିବାକୁ ହେବ। ମୋତେ କ୍ଷମା କରିଦିଅନ୍ତୁ ସରପଞ୍ଚ ବାବୁ, ଆପଣ ଆମ ଘରର ଅବସ୍ଥା ଭଲ ଭାବେ ଜାଣିଛନ୍ତି, ଆମେ କୁଆଡ଼େ ଯିବୁ ଏବେ, କ'ଣ କରିବୁ? କରିବୁ ଆଉ କ'ଣ, ତୁ ତୁମର ଗାଁର ଜମି ଆମର ନାଁରେ କରିଦେ, ଆଉ ତୁମ ବାପା ମାଣିକଚନ୍ଦକୁ ଆମ ଘରେ ନୌକର ହୋଇ କାମ କରିବାକୁ ପଡ଼ିବ। ଦୟା କରନ୍ତୁ ଆମ ଉପରେ, ଏପରି ଜମା କରନ୍ତୁ ନାହିଁ। ସରପଞ୍ଚ ଏବଂ ଶକ୍ତିମାନ ଭକ୍ତିର ଗୋଟିଏ ବି କଥା ଶୁଣିଲେ ନାହିଁ, ଆଉ ଗାଁକୁ ଯାଇ ସମସ୍ତଙ୍କ ସାମ୍ନାରେ ଭକ୍ତିର ବାପା ମାଣିକଚନ୍ଦକୁ ବେଇଜ୍ଜତ କରିବାକୁ ଲାଗିଲେ। କୋଉଠି ଅଛ ମାଣିକଚନ୍ଦ? ଇଆଡ଼େ ଦେଖ, ତୁମର ଝିଅ ଆମର ଲକ୍ଷ ଲକ୍ଷ ଟଙ୍କାର କ୍ଷତି କରେଇ ଦେଲା, ଏବେ ତୁମେ ସବୁ ଜମି ଆମର ନାଁରେ କରିଦିଅ, ଆଉ ମୋ ଘରକୁ ଆସି ମୋ ଘରର କାମ କର, ଯେବେ ଯାଇ ତୁମେ ସବୁ ପଇସା ନ ଦେଇଦେବ। ମାଣିକଚନ୍ଦ ସେ ସମୟରେ ବୈଶାଖୀ ସାହାରାରେ ଘର ବାହାରକୁ ଆସିଲା। ମୁଁ ଆପଣଙ୍କ ପଇସା କୋଉଠୁ ଦେବି ସରପଞ୍ଚ ବାବୁ, ଆମ ଘରର ସେତିକି ଆମଦାନୀ ତ ନାହିଁ, କେବଳ ଦୁଇ ବେଳା ରୁଟି ଆମେ ଖାଇପାରୁନୁ ଠିକରେ। ନିଜ ବାପାଙ୍କର ଦୟାର ଭିକ ମାଗୁଥିବାର ଦେଖି ଭକ୍ତିର ଆଖିରେ ଲୁହ ଆସିଗଲା। ମୁଁ ଆପଣଙ୍କ ଘରେ ଚାକର ହେବା ପାଇଁ ପ୍ରସ୍ତୁତ ଅଛି, କେବଳ ମୋ ଝିଅକୁ କିଛି ବି କୁହନ୍ତୁନି, ମୋର ଝିଅକୁ ଛାଡ଼ି ଦିଅନ୍ତୁ, କାଲିଠାରୁ କାମକୁ ଆସିଯିବ। ଏତିକି କହି ସରପଞ୍ଚ ଏବଂ ଶକ୍ତିମାନ ସେଠାରୁ ଚାଲିଗଲେ। ବାପା, ତମେ ଜମା କାନ୍ଦନି, ମୁଁ ସବୁ କିଛି ଠିକ କରିଦେବି, ମୁଁ ଆହୁରି ପରିଶ୍ରମ କରିବି, ଆଉ ପୁରା ଗାଁରେ ତମର ନାଁ ରଖିବି। ଝିଅ, ମୁଁ ବହୁତ ଅଭାଗା ଅଟେ, ମୋର ବହୁତ ବଡ଼ ଭୁଲ ହେଇଗଲା ଯେ ମୁଁ ଏଇ ଗାଁରେ ତତେ ନେଇକରି ରହୁଛି, ଆଜି ଦେଖିଲୁ ସବୁ ଗାଁ ଲୋକ ଆଗରେ ଆମର ବେଇଜ୍ଜତ ମଧ୍ୟ ହେଲା, ଆଉ ଆମେ କିଛି ବି କରିପାରିଲେନି, ମୋତେ କ୍ଷମା କରିଦେବ ଝିଅ, ମୁଁ ତତେ ସୁଖ ଦେଇପାରିଲି ନାହିଁ, ନା ତୋର ବାହାଘର କରାଇ ତତେ ସଂସାରର ସୁଖ ଦେଇପାରିଲି। ଏଇ ସବୁରେ ତମର କିଛି ମଧ୍ୟ ଭୁଲ ନାହିଁ ବାପା, ତମେ ତ ଦୁନିଆର ସବୁଠୁ ଭଲ ବାପା। ପରଦିନଠାରୁ ହିଁ ମାନିକଚନ୍ଦ ସରପଞ୍ଚର ଘରକୁ ଯାଇ ଚାକିରି କରିବାକୁ ଲାଗିଲା। ସେତେବେଳେ ଭକ୍ତିକୁ ସେହି ସରକାରୀ ଅଧିକାରୀଙ୍କର କଥା ମନେ ପଡ଼ିବାକୁ ଲାଗିଲା, ଯିଏ ରେଲୱେ ଷ୍ଟେସନରେ ଭକ୍ତିକୁ ଭେଟିଥିଲେ। ଭକ୍ତି ତାଙ୍କୁ ଭେଟିବା ପାଇଁ ତାଙ୍କ ଘରେ ଯାଇ ପହଞ୍ଚିଲା। ତେବେ ଭକ୍ତିକୁ ଜଣାପଡ଼ିଲା ଯେ ରାଣୀଗଞ୍ଜର IAS ଆଉ କେହି ନୁହେଁ, ସେହି ବସୁନ୍ଧରା ଦେବୀ ଥିଲେ। ତାଙ୍କୁ ଭେଟି ଭକ୍ତି ସବୁ କଥା ତାଙ୍କୁ କହିଦେଲା।
ଦେଖି ଭକ୍ତି ଝିଅ, ଏସବୁରେ କେବଳ ତମର ଏବଂ ତମର ହିଁ ଭୁଲ ଅଛି। ତମେ ସବୁବେଳେ କେବଳ ସହି ଚାଲିଛ। ଆଜିକାଲିର ଝିଅମାନେ ସମାଜରେ ମୁଣ୍ଡକୁ ଉଠାଇ ଚାଲୁଛନ୍ତି, ଆଉ ତମେ କେବଳ ଛୋଟିଆ କଥାକୁ ନେଇ କାନ୍ଦିବାକୁ ଲାଗିଲ। ତମର ବୟସ ଏବେ ପାଠ ପଢ଼ିବାର ଅଛି, ନା କାହାର ଗୋଲାମୀ କରିବାର। ମୁଁ ନିଜର ଉଚ୍ଚତା କାରଣରୁ କିଛି ମଧ୍ୟ କରିପାରୁ ନାହିଁ ମ୍ୟାଡ଼ାମ। ମୁଁ ମଧ୍ୟ ଆପଣଙ୍କ ପରି ବଡ଼ ଅଫିସର ହେବାକୁ ଚାହୁଁଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। କାଲିଠାରୁ ହିଁ ଲୋକାଲ କ୍ୟାମ୍ପରେ ତମର ଦାଖିଲା କରାଇ ଦେଉଛି। ସେଇଠି ତମ ଭଳି ଅନେକ ଗୁଡ଼ିଏ ଝିଅ ଆସିବେ। ତା ପୂର୍ବରୁ ତମକୁ କିଛି ଏକ୍ଜାମ୍ ଦେବାକୁ ହେବ, ତାକୁ ଦେଇଦିଅ। ଆଉ ଏପରି ହିଁ ହେଲା, ଭକ୍ତି ସବୁ ଏକ୍ଜାମ୍ ଦେଲା। ଭକ୍ତି ସେଇ ସବୁ ଏକ୍ଜାମ୍ରେ ଟପ୍ ଆସିଲା। ସାବାସ୍ ଝିଅ ଭକ୍ତି, ସାବାସ୍। ଏବେ ତତେ ପୋଲିସ ହେବା ପାଇଁ କିଏ ମଧ୍ୟ ଅଟକାଇ ପାରିବନି। ଏସବୁ ଆପଣଙ୍କର ହିଁ ଦେଖାଇଥିବା ଠିକ୍ ରାସ୍ତା ଯୋଗୁଁ, ନହେଲେ ଆଜି ହିଁ ମୁଁ ସେଇ ଆଗରୁ ହୋଇଥିବା ଭକ୍ତି ଭଳି ହିଁ ଚିନ୍ତିତ ରହିଥାନ୍ତି। ଏବେ କେବଳ ଫିଜିକାଲ ଏକ୍ଜାମ୍ ବଞ୍ଚିଛି, ଯାହାକି ଆମର ଗାଁର ରାଣୀଗଞ୍ଜରେ ହିଁ ଅଛି। ପରଦିନ ଭକ୍ତି ନିଜର ଫିଜିକାଲ ଏକ୍ଜାମ୍କୁ ଚାଲିଗଲା, ଯେଉଁଠି ସରପଞ୍ଚର ଏକମାତ୍ର ଝିଅ ମଧ୍ୟ ମଜୁଦ ଥିଲା। ତୁମକୁ 400 ମିଟର ରେଟ୍ କେବଳ 3 ମିନିଟରେ ହିଁ ପୁରା କରିବାକୁ ପଡିବ। ଏହା ତ ମୋର ବାମ ହାତର ଖେଳ, କିନ୍ତୁ ତମେ କ'ଣ କରିବ ଭକ୍ତି? ତମର ତ ଉଚ୍ଚତା ମଧ୍ୟ କମ୍ ଅଛି। ଯେପରି ହିଁ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା, ଭକ୍ତି 3 ମିନିଟ୍ ଜାଗାରେ କେବଳ 2.5 ମିନିଟରେ ହିଁ ପୁରା ଦୌଡ଼ ପ୍ରତିଯୋଗିତାରେ ଜିତିଗଲା। ଆଉ ଭକ୍ତି ରାଣୀଗଞ୍ଜର ଏସିପି ହୋଇଗଲା। ପୁରା 6 ମାସ ବିତି ସାରିଥିଲା ମାଣିକ ଚନ୍ଦକୁ ନିଜର ଝିଅକୁ ଦେଖା କରି। ମାଲିକେ, ମତେ ଯିବାକୁ ଦିଅନ୍ତୁ, ପୁରା 6 ମାସ ହେଇଗଲାଣି, ଆଉ ଆପଣଙ୍କ କରଜ ବି ସୁଝିଗଲାଣି। ଦୟାକରି ମତେ ମୋ ଝିଅ ପାଖକୁ ଯିବାକୁ ଦିଅନ୍ତୁ। କିଏ ଜାଣେ ସିଏ କେଉଁ ଅବସ୍ଥାରେ ଥିବ, ତା ଧ୍ୟାନ କିଏ ରଖୁଥିବ, ମୁଁ କିଛି ବି ଜାଣିନି। ତୁମକୁ ଆହୁରି 6 ମାସ ଏଠାରେ କାମ କରିବାକୁ ପଡିବ, ତାପରେ ତୁମକୁ ଯୁଆଡେ ଯିବାକୁ ଇଚ୍ଛା ସିଆଡେ ଚାଲିଯିବ। ଆଉ ନୁହେଁ ତ କ'ଣ, ଯଦି ଆଉ କିଛି ବେଶୀ ଚେଷ୍ଟା କରିବ କହିବାକୁ, ଚୋରିର ଅଭିଯୋଗ ଲଗାଇ ତୁମକୁ ଜେଲ୍ ଭିତରେ ପୁରେଇ ଦେବି। ସରପଞ୍ଚ ମାଣିକଚନ୍ଦ ଉପରେ ଅତ୍ୟାଚାର କରୁଥିଲା ସେତେବେଳେ ଭକ୍ତି ପୋଲିସ ଡ୍ରେସରେ ସେଠାକୁ ଆସିଗଲା। ଆଉ ଯେଉଁ ଗାଡ଼ିରେ ଭକ୍ତି ଆସିଥିଲା ସେହି ଗାଡ଼ିର ଲାଲ ବତୀ ଦେଖିକରି ଏବଂ ଗାଡ଼ିର ଶବ୍ଦ ଶୁଣିକରି ସରପଞ୍ଚ ମାଣିକଚନ୍ଦକୁ କହିବାକୁ ଲାଗିଲା, ଦେଖିଲୁ ମୋର ଝିଅ ଆସିଗଲା, ମୁଁ ମୋର ଝିଅକୁ ସବୁ ଶିକ୍ଷା ଦେଇଥିଲି, ଆଉ ପୋଲିସ ବାଲି ହେଇକରି ମୋର ଝିଅ ମୋର ଘରର ଲକ୍ଷ୍ମୀ ଆସିଗଲା। ଯା ଏଠାରୁ ଚାଲିଯାଅ ତମେ, ଆଉ ଭଲ ଭଲ ଖାଦ୍ୟ ରାନ୍ଧିବାର ପ୍ରସ୍ତୁତି କର। ସରପଞ୍ଚ ଏବଂ ଶକ୍ତିମାନ ପୂଜାର ଥାଳି ନେଇ ଘରର ଦୁଆର ମୁହଁରେ ନିଜ ଝିଅକୁ ଅପେକ୍ଷା କରିବାକୁ ଲାଗିଲେ। କିନ୍ତୁ ଯେପରି ଗାଡ଼ିର କବାଟ ଖୋଲିଲା, ଦୁଇ ଜଣଙ୍କର କଥା କହିବା ବନ୍ଦ ହେଇଗଲା। ସେ ଆଉ କେହି ନଥିଲା, ଭକ୍ତି ସେମାନଙ୍କ ସାମ୍ନାରେ ପୋଲିସ ଡ୍ରେସରେ ଗର୍ବର ସହିତ ଛିଡ଼ା ହୋଇଥିଲା, ଯାହାକୁ ଦେଖିକରି ସରପଞ୍ଚ ଏବଂ ଶକ୍ତିମାନ ଦୁଇ ଜଣ ବହୁତ ଡରିଗଲେ। ଇଏ କେମିତି ହେଇପାରିବ, ତୁମେ ଏଇଠି କେମିତି, ତୁମେ ପୋଲିସର ପୋଷାକ କେମିତି ପିନ୍ଧିଲ? କାରଣ ମୁଁ ହେଉଛି ପୋଲିସ ବାଲି, ତମେ ଆମ ଗରିବମାନଙ୍କୁ ବହୁତ ହଇରାଣ କରିଛ। ନିଜର ଝିଅ ଭକ୍ତିର ସ୍ୱର ଶୁଣିକରି ମାଣିକଚନ୍ଦ ବାହାରକୁ ଆସିଗଲେ, ଆଉ ଆଖିରେ ଖୁସିର ଲୁହ ନେଇ ଭକ୍ତିକୁ କହିବାକୁ ଲାଗିଲେ, ଏହି ଅଭାଗ ବାପକୁ ଝିଅ ତୁନେ ବହୁତ ବଡ଼ ଖୁସି ଦେଇଛୁ, ମୋର ଝିଅ ପୋଲିସ ବାଲି ହେଇଗଲା, ଭଗବାନଙ୍କୁ ଲକ୍ଷ ଲକ୍ଷ ଧନ୍ୟବାଦ, ପୁରା ଗାଁରେ ମୁଁ ବତାସ ବାଣ୍ଟିବି। ବତାସା ନୁହେଁ ପାପା, ରସମଲାଇ। ଏବେ କଞ୍ଜୁସି କରିବା କିଛି ଦରକାର ନାହିଁ। ଭକ୍ତିକୁ ପୋଲିସ ଡ୍ରେସରେ ଦେଖିକରି ଶକ୍ତିମାନ ଏବଂ ସରପଞ୍ଚ ଦୁହେଁ ଲୁଚିକରି ଭିତରକୁ ଚାଲିଗଲେ। ସେ ସମୟରେ ସେମାନଙ୍କୁ ଭକ୍ତି ସହିତ ଆସିଥିବା ଜଣେ ହାବିଲଦାର ଧରିନେଲା। ସେତେବେଳେ ଭକ୍ତି ସେମାନଙ୍କୁ କହିବାକୁ ଲାଗିଲା, ଏମାନଙ୍କୁ ଜେଲ୍କୁ ନେଇଯାଆନ୍ତୁ, ଆଉ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଏମାନେ ମୋର ବାପା, ମୋତେ ଏବଂ ଅନେକ ଜଣ ଗରିବ ଲୋକମାନଙ୍କୁ କଷ୍ଟ ଦେଇଛନ୍ତି, ନେଇଯାଆନ୍ତୁ ଏମାନଙ୍କୁ। ଦେଖିଲେ ସରପଞ୍ଚ ବାବୁ, ଆପଣ ସବୁବେଳେ ଭକ୍ତି ଆଉ ମୋତେ ଗାଁ ବାଲାଙ୍କ ଆଗରେ ଥଟ୍ଟା କରୁଥିଲେ, ଭଗବାନଙ୍କ ଘରେ ଡେରି ହୁଏ କିନ୍ତୁ ଅନ୍ଧାର ନଥାଏ। ମୋତେ କ୍ଷମା କରିଦିଅ ଭକ୍ତି ଝିଅ, ଆଜି ମୋତେ ଭଗବାନଙ୍କର ଲାଠି ବହୁତ ଜୋରରେ ବାଜିଛି, ମୋର ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ମୋତେ ବି କ୍ଷମା କରିଦିଅ ଭକ୍ତି ଝିଅ। ସରପଞ୍ଚ ଏବଂ ଶକ୍ତିମାନଙ୍କୁ ଜେଲ୍ ନେଇଗଲା। ଭକ୍ତି ପୋଲିସ ବାଲି ହେଇ ନିଜର କାମ ସଚ୍ଚୋଟତାର ସହିତ ଏବଂ ଭଲରେ କରିବାକୁ ଲାଗିଲା, ଆଉ ନିଜର ବାପା ମାଣିକଚନ୍ଦଙ୍କର ନାଁ ରଖିବାକୁ ଲାଗିଲା।